ଖରା ଦିନେ ତାଳ ଖାଇବାକୁ କିଏ ବା ଭଲ ନ ପାଏ। ଆଉ ଯଦି ତାଳ ସୁଜ ସିଧା ଆପଣଙ୍କ ବଜାରରେ ଉପଲବ୍ଧ ହୁଏ ତାହେଲେ ତ ଖୁସି କହିଲେ ନ ସରେ। ଠିକ୍ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଖବର ସଂଗ୍ରହ କରି ଫେରୁଥିବା ସମୟରେ କାକଟପୁର ରାସ୍ତା କଡ଼ରେ ତାଳସୁଜ ଦେଖିବାକୁ ପାଇଥିଲେ। ତେବେ ପ୍ରଚଣ୍ଡ ଖରାରେ କଅଁଳ ତାଳସଜର ବେଶ ଚାହିଦା ରହିଛି। ଏହାର ଦର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ତାଳସଜର ଜଳୀୟଅଂଶ ଅଧିକ ଥିବାରୁ ଖରାଦିନେ ଏହା ଦେହ ପାଇଁ ବେଶ ଉପକାରୀ। ଆଉ ତାଳ ଏକ ଋତୁକାଳୀନ ଜଙ୍ଗଲୀ ଫଳ ହୋଇଥିବାରୁ ଏହାକୁ କିଣିବା ଓ ଖାଇବା ଲାଗି ସହରୀ ମଣିଷଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଥାଏ। ତେବେ ଏଥିରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ଖରାକୁ ଖାତିର ନ କରି ସକାଳୁ ବାହାରି ପଡ଼ନ୍ତି ତାଳ ସଜ ସଂଗ୍ରହ ପାଇଁ। ତାଳ ଗଛରେ ଚଢ଼ି ତାଳ ସଜ କାଟନ୍ତି, ସେଗୁଡ଼ିକୁ ବସ୍ତାରେ ପୁରାଇ ସାଇକେଲ ଓ ଟଲିରେ ଆଣି ରାସ୍ତାରେ ରଖନ୍ତି। କଷି ତାଳ ସଜ ଦେଖି ଛୁଆଟୁ ବୁଢ଼ା ଅଟକି ଯାଆନ୍ତି ତାଳ ସଜ ଖାଇବା ପାଇଁ। ତାଳ ସଜ ଗୋଟାକୁ 3-5 ଟଙ୍କାରେ ମିଳେ। ଏହି ସମୟରେ ଭଲ ଦୁଇ ପଇସା ରୋଜଗାର ହୁଏ ବୋଲି କହିଛନ୍ତି ଏ ବ୍ୟବସାୟୀ ଜଣକ। ରାସ୍ତା କଡ଼ରେ ଧରି ବସି ବିକି କରି ଆଉ ଗ୍ରାହକମାନଙ୍କୁ ସବୁ ଯାହା ଯେମିତି ଶସ୍ତା ମର କରି 20-25 ଯାହା 10-15 ଏମିତି ଦେଇକିରି ଇଏ କରୁଛୁ ଆଉ 20 ଟଙ୍କା। କେଉଁ ଗଛରେ କିଏ କାହା ଘର ପାଖରେ ହେଲେ ସିଏ ପଇସା ନେଉଛି, କାହାର ସିଏ ସେମିତି ଦେଇଦେଉଛି। ତେବେ ଟାଇଁ ଟାଇଁ ଖରାରେ ପେଟ ଓ ପାଟି ଚାହିଁଥାଏ କିଛି ଥଣ୍ଡା ଥଣ୍ଡା ଜିନିଷ, ଯାହାକୁ ଖାଇଲେ ମନ ଶାନ୍ତି ସହିତ ଆତ୍ମା ମଧ୍ୟ ତୃପ୍ତି ହୋଇଥାଏ। ଠିକ୍ ସେହିଭଳି ହେଉଛି ତାଳ ସଜ, ଯାହାକୁ ଖାଇଲେ ପେଟ ପୁରିବା ସହିତ ମନ ମଧ୍ୟ ଭରି ଯାଇଥାଏ। ଆଜିକା ସମୟରେ ତାଳ ସଜର ଚାହିଦା ଢେର ଅଧିକ ରହିଛି। ସମସ୍ତେ ଏହାକୁ ଖରାଦିନରେ ଖାଇବା ପାଇଁ ବେଶ ଭଲ ପାଆନ୍ତି। ଖରାରୁ ଟିକେ ତ୍ରାହି ପାଇବା ପାଇଁ ତାଳ ସଜ ପସରା ପାଖରେ ଅଟକି ଯାଆନ୍ତି ଲୋକମାନେ। ଆଉ ତାଳ ସଜ ବ୍ୟବସାୟ କରୁଥିବା ମଣିଷଟି ଏଇ ଟାଇଁ ଟାଇଁ ଖରାରେ ହାତକୁ ବଢ଼ାଇ ଦେଇଥାନ୍ତି ଥଣ୍ଡା ଥଣ୍ଡା ତାଳ ସଜ। ଆଉ ଦୁଇ ପଇସା ରୋଜଗାର କରିନେଲେ ସେମାନଙ୍କର ପରିବାର ଚଳେ। ଆଗେ ନଉନଥିଲେ, ଏବେ 100 ଟଙ୍କା ନେଖା ନଉଛନ୍ତି ଗୋଟେ ଗୋଟେ। ହଁ, ତାପରେ ଗାଡ଼ିରେ ନଦୀକି ଆଣୁଛୁ, ହାଣିକି ଗାଡ଼ିରେ ନଦୀକି ଆଣୁଛୁ। ମାନେ ଇଏ ଖରାଦିନେ ତ ରାସ୍ତା କଡ଼େ କଡ଼େ ତାଳ ସଜ ବିକ୍ରି ହୁଏ, ଯେକୌଣସି ଲୋକ ବି ଗଲେ ରାସ୍ତା ଦାଢ଼ିରେ ଖାଇବେ ନିଶ୍ଚିନ୍ତ ତାଳ ସଜ, କାରଣ ସେଟା ଦେହ ପାଇଁ ଭଲ। ସେଥିପାଇଁ ଆମେ ବି ଏଇଠି ଅଟିକିଲୁ ତାଳ ସଜ ଖାଇବା ପାଇଁ ଆଉ। ତେବେ ମା ମଙ୍ଗଳଙ୍କ ପାଖକୁ ଆସୁଥିବା ଯାତ୍ରୀମାନେ ଗାଡ଼ି ରଖି ମନ ଭରି ଖାଇଥାନ୍ତି ତାଳ ସଜ ଓ ଘର ଲୋକଙ୍କ ପାଇଁ ମଧ୍ୟ ନେଇଥାନ୍ତି। ତେବେ ଗ୍ରାହକମାନେ ତାଳ ସଜକୁ ଖାଇ କୁହନ୍ତି ଯେ ଏଥିରେ ସାର ଔଷଧ ନାହିଁ, ଏହା ଦେହ ପାଇଁ ବହୁତ ଉପକାରୀ। ଗ୍ୟାସ ରୋଗ ଥିଲେ ଏହି ତାଳ ସଜ ଖାଇଲେ ଦେହ ପାଇଁ ବହୁତ ଭଲ ବୋଲି ଗ୍ରାହକମାନେ କହିଥାନ୍ତି। ଖରାଦିନେ ହିଁ ଏଇଟାକୁ ମହତ୍ତ୍ୱ ପାଇବେ। ଆଉ ବୁଢ଼ା ତାଳ ସହିତ ଖାଇବା ଅସୁବିଧା, ତାକୁ କଷି ତାଳ ସହିତ ବାଛି ବାଛି କରି ଖାଉଛୁ, ପେଟ ବି ଥଣ୍ଡା ରହିବ। ଆଉ ଖରାଦିନକୁ ବହୁତ ବଢ଼ିଆ ଜିନିଷ ଖାଇବା ପାଇଁ, ଲୋକାଲ ଜିନିଷ ଏଗୁଡ଼ା ବି ବାହାରେ କେଉଁଠି ମିଳିବନି, ସାର ଔଷଧ ଜିନିଷ କିଛି ଆଦରେ ପଡ଼ିକି ରଖିବା ପରେ ତ ବଢ଼ିଆ ଲାଗିବ, ଖାଇବା ପାଇଁ ବଢ଼ିଆ, ପେଟ ବି ବଢ଼ିଆ, ସବୁ ବଢ଼ି ବଢ଼ିଆ ଲାଗିବ। କାକଟପୁର ଅର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।